ଏ ହେ, ବିଚାରୀଟା ଝଡ଼ିଗଲାଣି, ଖାଉନୁ। ଏମିତି ଆମ ଗାଁ ଲୋକ କହୁଥିଲେ। ସେମାନେ କେମିତି ଜାଣିବେ ଶ୍ରାବଣ ମାସ ପାଇଁ ଝଡ଼ିଗଲାଣି ବୋଲି? ସେଥିପାଇଁ ଗୋଟେ ଭେଜ୍ ବିରିୟାନୀ ଅର୍ଡ଼ର କରିଦେଇଥିଲି। କିଛି ସମୟ ଭିତରେ ଭେଜ୍ ବିରିୟାନୀ ଚାଲି ଆସିଲା। ଖୁସିରେ ମୁଁ ଯାଇକି ନେଇ ଆସିଥିଲି। ଭାବିଲୁ କି ଗାଁ ଲୋକଙ୍କ କଥା ଶୁଣିକି ଆଣିଲି? ନା ମ, ତାଙ୍କର ତ କାମ କହିବେ, ତା ବୋଲି ନା ତାଙ୍କ କଥା ଶୁଣିକି ସବୁ କରିଦେବେ। ମୋର ଟିକେ ଇଚ୍ଛା ହେଲା ନା ଭେଜ୍ ବିରିୟାନୀ ଖାଇତେ। ଭେଜ୍ ବିରିୟାନୀ ତ ଭେଜ୍ ବିରିୟାନୀ ନଥିଲା, ରୁମା ବିରିୟାନୀ ଥିଲା। ଏବେ ମାର୍କେଟରେ ପରିବା ଦର ବୋଲିକି ସିଏ ଖାଲି ବିରିୟାନୀ ଦିହରେ ରୁମା ହିଁ ପକେଇଛନ୍ତି। ଛାଡ଼ ଛାଡ଼, ମୋ ଦୁଃଖ ତ ସେ ବୁଝିପାରିଲେନି, ଆଉ କହିକି କଣ ଲାଭ? ନନଭେଜ୍ ବିରିୟାନୀ ଭାବି ଖାଇଦେବା। ମା ଲୋ ମା, I ଯଦି ଜାଣିବ ଖାଇଯିବ ମତେ। କଣ କହିଲୁ? ସୁଦଶା ବ୍ରତ ଗୁରୁବାର ପା ଆଜି। ନା ଲୋ, ମୁଁ ମଜା କରୁଥିଲି। ଖାଇସାରିକି ଶୋଇକି ଉଠିକି ତିନି ଜଣ ଚାଲି ଯାଇଥିଲୁ ମାର୍କେଟରେ। ଯାଇ ପହଞ୍ଚିଲା ବେଳକୁ ମୋ ଆଖିକି ତ ଖାଲି ଫାଷ୍ଟଫୁଡ ଦୋକାନ ଦେଖାଉଥିଲା। ଆଉ ତାକୁ କହିଦେଇ ଆସିଲି, ର ର, ଆଉ କେତେ ଦିନ ପରେ ଦେଖା ହବ। ତାପରେ ମୋର ଯୋଉ କାମ ପାଇଁ ଯାଇଥିଲି, କାମ ଟିକେ ସାରିକି ଏବେ ଘରକୁ ପଳେଇ ଆସିଲି। ଘରକୁ ଆସିସାରିଲା ପରେ ମୋ ଭଉଣୀ ଗଭୀର ସ୍ୱପ୍ନରେ ରହିକି ଆପେ ଆପେ ହସୁଥିଲା। ସେତିକି ସମୟ ଭିତରେ ମାମୁନି ବି ଚାଲି ଆସିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଟାଟା।